ଏକ ସୁନ୍ଦର ସମ୍ପର୍କ ଗଢ଼ିଲେ ଈଶ୍ୱର ଭ୍ରାତା ଭଗିନୀ ସମ୍ପର୍କର। ଏହି ପବିତ୍ର ବନ୍ଧନଟି ସ୍ନେହସ୍କଥାର ଅତୁଟ ଏ ବନ୍ଧନ ଭାଇ ଭଉଣୀଙ୍କର। ବିଷ୍ଣୁ ପାର୍ବତୀ ଅବା ଶ୍ରୀକୃଷ୍ଣ ଦ୍ରୌପଦୀ ହୁଅନ୍ତୁ ବା ଶ୍ରୀ ଜଗନ୍ନାଥ ଆଉ ସୁଭଦ୍ରା ଭଗିନୀ। ସେ ଭାଇ ଭଉଣୀ ସମ୍ପର୍କ ଯୁଗେ ଯୁଗେ ରହି ଆସିଛି। ଏହି ପବିତ୍ର ବନ୍ଧନଟି ସାକ୍ଷୀ ସାଜିଛି। ରକ୍ଷା ବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀକୁ ବାନ୍ଧି ସୁରକ୍ଷାର କଥା ପୁଣି ଦିଏ ଭଉଣୀକୁ ଭାଇ। ସୁରକ୍ଷାର ଦିବସ ଖାଲି ନୁହେଁ ଏ ରକ୍ଷା ବନ୍ଧନ, ସୁଖ ଦୁଃଖକୁ ଭାଇ ଭଉଣୀ ବାଣ୍ଟନ୍ତି ସମାନ। ସମସ୍ତ ନାରୀ ଓ ପୁରୁଷ ଜାତିଙ୍କୁ ଯଦି ସମ୍ମାନ କରିବା, ତେବେ ଯାଇ ସୁଫଳ ହୋଇବ ଏ ରକ୍ଷା ବନ୍ଧନଟା। ଆଦ୍ୟ ପବିତ୍ର ଦିବସ ରକ୍ଷା ବନ୍ଧନ। ସମସ୍ତଙ୍କୁ ମୋର ରକ୍ଷା ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।